ପାଣି ପାଇଁ ସଂଘର୍ଷ, ଜୁଆ ପାଣି ବଞ୍ଚାଉଛି ଜୀବନ, ସ୍ୱଚ୍ଛ ପାନୀୟ ଜଳ ମହଙ୍ଗା ସ୍ୱପ୍ନ। ଏହା ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ଅନ୍ତର୍ଗତ ଭାଲୁଗୁଡ଼ା ଗାଁର ଦୃଶ୍ୟ। ଗାଁରେ ଶତାଧିକ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁରେ ନଳକୂପ ନାହିଁ କି ପାନୀୟ ଜଳ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଫଳରେ ଦୂରରେ ଥିବା ଚୁଆ ଉପରେ ଭରସା କରି ଚଳୁଛନ୍ତି ଗ୍ରାମବାସୀ। ଦେଖନ୍ତୁ ବିକାଶର ଏହି ବିକଳ ଦୃଶ୍ୟକୁ, କିଭଳି ଚୁଆରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ପିଇବାଠାରୁ ଆରମ୍ଭ କରି ନିଜ କାମ ପାଇଁ ଲୋକେ ଏହି ପାଣି ଉପରେ ନିର୍ଭର କରିଥାନ୍ତି। ଦିଆହେଲାନି, ସରକାର ଆମକୁ ପାଣି ଦେବ ତ ନାହିଁ, ପାଣି ଦେବୁ ବୋଲି କହିଲାଇନି, ଆସିକରି ଦେବ ତ ନାହିଁ। ଆମେ ବେଶୀ ଖାକୁର୍ତି ହେଲୁନି, ପାଣି ନେଇ ଖାଇବାକେ ରାସ୍ତା ନାହିଁ କି ପାଣି ଦିଆ ହୁଏ ନାହିଁ। ସରକାର ଆମକୁ ସବୁ ଗାଁ ନେଇକରି ପାଣି ଦେଲାଇନି, ରାସ୍ତା ଦେଲାଇନି, ସବୁ କଲାଇନି, ମାତ୍ର ଆମକେ ଦେବତ ନାହିଁ। ଏବେ ଯଦି କିଏ ଭୋଟ୍ ମାଗବାର ଆସି ତାକୁ ଆମେ ଭୋଟ୍ ନଦେଉ ନା, କୋ ନେତା ଆସୁଛି ନା କୋ ମନ୍ତ୍ରୀ ଆସୁଛି। ଏମିତିକା ଗୋଟେ ଇଣ୍ଟେରିଆରେ ଗୋଟେ ବାଲୁଗୁଡ଼ା ଗୋଟେ ଅଛି, ଆଜିକେ 1900 ହେଲା ଦିନଠୁ ଆମର ଯେତିକି ଲୋକ ଆମ ଇଏ ବାସସ୍ଥାନ କରି ଏଇଠି ଅଛୁ, ଆମେ ଗୋଟେ ବଣ ମଣିଷ ପରାପରି ଅଛୁ। ଚାଲିବାକୁ ଆମକୁ ରାସ୍ତା ନାହିଁ, ପିଇବାକୁ ଆମକୁ ପାଣି ନାହିଁ, କିମ୍ବା ଆମ କୌଣସି ସରକାର ସୁବିଧା କିଛି ଯୋଗା ହେଇ ନାହିଁ। ତେଣୁକରି ଆମେ ବହୁତ ଅସୁବିଧା ଅଛୁ। ସରକାରକୁ ଆସିଲେ ଇଲେକ୍ସନ୍ ଟାଇମ୍ ହେଲେ ସରକାର ଆସି ଚେତାବନାଇଛନ୍ତି, ନାହିଁ ଅମକ କରିଦେବୁ, ସମକ ତୁମକୁ କଲନି ଘର ଦେବୁ, ରାସ୍ତା କରିଦେବୁ, ପିଇବା ପାଣି ଯୋଗାଇ ଦେବୁ, କିନ୍ତୁ ଭୋଟ୍ ପାଇଲା ପରେ ସେମାନେ ସେ ଦେଖା ସତ୍ୟ ଦେଖା ହେବାର ନାହୁଁ ନାହିଁ। ଆଦିବାସୀ ଇଲାକାର ଦୁର୍ଗମ୍ୟ ଗାଁ, ବିକାଶର ପଥି ଭିତରେ ହଜିଯାଇଛି ଗାଁର ଭାଗ୍ୟ। ତେବେ ଗାଁରେ ନଳକୂପ ତିଆରି ପାଇଁ କିଛି ଅନୁଦାନ ଆସିଥିଲା, କିନ୍ତୁ ପ୍ରକଳ୍ପ ଆଗେଇଲା ନାହିଁ, ଫଳରେ ସ୍ଥିତି ଯଥା ପୂର୍ବମ୍ ତଥା ପରମ। ଚୁଆରୁ ପାଣି ସଂଗ୍ରହ କରି ପିଉଛନ୍ତି ଲୋକେ। ଖରାବେଳେ ବହୁତ ମୁଣ୍ଡ ବତା ହେଉଛି, ଝାଡ଼ା ହେଉଛି, ସବୁ ହେଉଛି ପାଣି ଅସୁବିଧା ଯୋଗୁଁ। କୂଅ ନାହିଁ କି ବୋରିଂ ନାହିଁ, କିଛି ନାହିଁ, ନଳକୂପର ପାଣି ବି ଅସୁବିଧା ଆସୁନାହିଁ। କ'ଣ ହେଲା କେମିତି, ଆର ଥରେ ଆସିଲେ ନାହିଁ, ତାଙ୍କେ ଡକାଇଲୁ ଆସୁନାହାନ୍ତି। ଆମେ ସବୁବେଳେ ଭୋଟ୍ ଦେଉଛୁ, ନାହିଁ ବୋଲି କହୁନୁ, ଆମେ ବର୍ଷା ଅନ୍ଧାରରେ ମିଶା ଚାଲି ଚାଲିକରି ଏମିତି ଯାଇକିନା ଭୋଟ୍ ଦେଉଛୁ, ଏବେ ଆଉ ଭୋଟ୍ ଦେବାର ଆମର ଦରକାର ନାହିଁ। ଆଜି ଯେ ଦୁଇଟା ଇଲେକ୍ସନ୍ ସରିଲା, ମଧ୍ୟ କୌଣସି କାମ ହେଇନାହିଁ କି କୌଣସି ସରକାରର ଜିନିଷ କୌଣସି ମିଶା ହେଇନାହିଁ କି ସରକାରୀ ବାବୁ ମଧ୍ୟ କିଏ ଆସିନାହାନ୍ତି କି ସରପଞ୍ଚ ବାବୁ ବି ଆସିନାହାନ୍ତି କି କୌଣସି କାମ ହେଇନାହିଁ। ଯଦି ଆମର କାମଦାମ ଟିକେ ସରକାର ଦେଖିବେ ବୋଲେ ଟିକେ ସୁବିଧା ହେବ। ଯୋଜନ ଯୋଜନ ଦୂରରେ ଯୋଜନା, ଘରେ ଘରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା କରୁଛନ୍ତି, ମାତ୍ର ଏହା କେବଳ ଯୋଜନାରେ ସୀମିତ ରହିଯାଇଛି। ସ୍ୱଚ୍ଛ ପାନୀୟ ଜଳ ଏବେ ବି ଏମାନଙ୍କ ପାଇଁ ମହଙ୍ଗା ସ୍ୱପ୍ନ। ନନ୍ଦପୁରରୁ ହରେଶ କୁମାର ଖଲିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।